ଦିବ୍ୟ ଦର୍ଶନ। ହେ ମାନବ ସମାଜ ବଗିଚାର ନବପଲ୍ଲବିତ ବାଳ ପାଦବଗଣ, ଯେଉଁମାନଙ୍କ ପ୍ରଯନ୍ତ୍ରଣରେ ତମେ ତିଷ୍ଠିଛ, ଭବିଷ୍ୟତରେ ସେହିମାନେ ତମଠାରୁ କିଛି ପାଇବା ଆଶା ରଖିବା ସ୍ୱାଭାବିକ। କାଳେ ସେମାନଙ୍କର ଅଭିପ୍ରାୟ ତମେ ବୁଝିପାରିବନି, ସେଥିପାଇଁ ଆମ ପୂର୍ବଜମାନେ କିଛି ନିୟମ ପ୍ରଣୟନ କରିଯାଇଛନ୍ତି, ଯାହା ପାଳନୀୟ। ବୟୋଜ୍ୟେଷ୍ଠଙ୍କ ଅଭିପ୍ରାୟ ତାଙ୍କ ଉତ୍ତରାଧିକାରୀଙ୍କୁ ଜଣାଇବା ନିମନ୍ତେ ପୂର୍ବଜଙ୍କ ପ୍ରଣୀତ ନିୟମ କହେ, ସେବା ଓ ଭକ୍ତି ଦ୍ୱାରା ବୟୋଜ୍ୟେଷ୍ଠଙ୍କୁ ଖୁସି କରି ସେମାନଙ୍କ ଠାରୁ ଶୁଭାଶିଷ ମାଗି ନେବା ଉଚିତ ହେବ, ଯାହାରି ଫଳରେ ତାଙ୍କରି ଦାନର ପ୍ରତିଦାନ ପାଇପାରିବେ ସେମାନେ। ଶୈଶବରୁ ଶକ୍ତିମାନ ହେଲା ଯାଏ ଯେଉଁମାନେ ତମରି ଯତ୍ନ ନେଇଥାନ୍ତି, ସେମାନେ ତ ତମ ପାଇଁ ନମସ୍ୟ। ଆଉ ନମସ୍ୟମାନଙ୍କୁ ସେବା ବା ଭକ୍ତି କରିବା ଉପଯୁକ୍ତ ମନେ ହୁଏନି କି? ବୟୋଜ୍ୟେଷ୍ଠ ଉପାସ୍ୟମାନଙ୍କୁ ଉପାସନା କରାଇବା ବିଧେୟ ବୋଲି ପ୍ରାଚୀନ ବୈଦିକ ଶାସ୍ତ୍ର, ଭାରତୀୟ ପରମ୍ପରା, ସବୁ ସମ୍ପ୍ରଦାୟର ସନ୍ଥମାନେ ମୁକ୍ତ କଣ୍ଠେ ଘୋଷଣା କରି ଯାଇଛନ୍ତି, ଯାହା ଊଣା ଅଧିକେ ଅଦ୍ୟାବଧି ପ୍ରଚଳିତ ଅଛି। ହେଲେ ବିଡ଼ମ୍ବନାର ବିଷୟ ଏହା ଯେ ପୂଜ୍ୟ ପୂଜାର ସଂଜ୍ଞା ଜାଣିଥିବା ଲୋକଙ୍କ ସଂଖ୍ୟା କମ୍। କିଛି ଲୋକ ଅବୁଝାପଣରେ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଯୋଗୁଁ ଅଳ୍ପ ଦିନ ହେଉ ପଛେ ଭଣ୍ଡ ବାବାମାନେ ଭଣ୍ଡାମିର ସାମ୍ରାଜ୍ୟ ବିସ୍ତାର କରିଥାନ୍ତି। ନିଜକୁ ପରମାତ୍ମା ବା ଭଗବାନ ବୋଲାଉଥିବା ଭଣ୍ଡ ପ୍ରବଞ୍ଚକର ପ୍ରବଞ୍ଚନାରେ ପ୍ରବଞ୍ଚିତ ଆଉ ପ୍ରତାରଣାର ସର୍ପଦଂଶନରେ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଁଥିବା ଜୀବନର କଥା ନ କହିବା ଭଲ। ହେଲେ ହେ ଉତ୍ତରାଧିକାରୀମାନେ, ତମେ କୌଣସି ଭଣ୍ଡର ଭଣ୍ଡାମିରେ ଫସିବା ପୂର୍ବରୁ ତମକୁ ସତର୍କ କରାଇବା ଉଦ୍ଦେଶ୍ୟରେ କିଛି ବାସ୍ତବ କଥା କହିବି। କାହିଁକି ନା ମାନବ ସମାଜର ମାନସିକତା ଦୁଃସ୍ଥିତ ଅସୁସ୍ଥ ହୋଇଗଲାଣି। ତମେ ମୋ କଥା ମାନିଲେ ସୁସ୍ଥ ମାନସିକଧାରୀ ମାନବ ସମାଜ ଗଠନ ହୋଇପାରିବ ଭବିଷ୍ୟତରେ। ସୁସ୍ଥ ମାନବ ସମାଜ ଆଶା କରୁଛି ବୋଲି ଅନ୍ଧବିଶ୍ୱାସର ଅନ୍ଧାର ଭିତରୁ ତମକୁ ମୁକୁଳି ବାସ୍ତବତାର ଆଲୋକ ଆଡ଼କୁ ନେବା ପାଇଁ ପ୍ରୟାସ କରୁଛି। ତେଣୁ ପ୍ରାଚୀନତାକୁ ପ୍ରାଧାନ୍ୟ ଦେଇ ସତ କଥା ପଦେ କହିବି। ହିନ୍ଦୁ ଧର୍ମ ଅବଲମ୍ବୀମାନେ 33 କୋଟି ଦେବାଦେବୀଙ୍କ କଥା କହନ୍ତି, ହେଲେ ଏମିତି କିଏ ନଥାଇ ପାରନ୍ତି ଯିଏକି 33 କୋଟି ଦେବାଦେବୀଙ୍କ ନାମ କହିପାରିବ। ସେ ଯାହା ହେଉ, ତମେମାନେ ଉପରୋକ୍ତ ଉକ୍ତିର ସମସ୍ୟାରେ ସାମିଲ ନ ହୋଇ ପ୍ରଥମ ତିନୋଟି ଦେବାଦେବୀଙ୍କ ଉପାସନା କର। ସେମାନେ ତମକୁ ଯାହା ଦେବେ 33 କୋଟି ଦେବାଦେବୀ ତାହା ଦେଇ ନପାରନ୍ତି। ହେଲେ ପ୍ରଥମ ତିନୋଟି ଦେବାଦେବୀ କିଏ, ସେମାନଙ୍କୁ ତମେ ଜାଣିଛ ନା? ଯଦି ନା, ତାହେଲେ ଶୁଣ। ପ୍ରଥମ ତିନୋଟି ଦେବାଦେବୀ ହେଲେ ମା, ବାପା ଓ ଗୁରୁ। ଏକଥା କେବଳ ମୁଁ କହୁନାହିଁ, ଏମିତି ଅନେକ ଉପାଦେୟ କଥା ଆମର ପୂଜ୍ୟ ପୂର୍ବଜମାନେ କହିଯାଇଛନ୍ତି ପ୍ରାଚୀନ କାଳରେ। ଏକଥା ତୁମକୁ ଅବଗତ କରାଇବା ନିମନ୍ତେ ଆଜି ମୁଁ କହିଛି।